ହ୍ୟାଲୋ ଦୋସ୍ତ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟିଏ ନୂଆ ମିନି ବ୍ଲଗକୁ। ଆଜି ସକାଳେ ବହୁତ ଜୋରସେ ଶୀତ ହେଉଥିଲା। ସେଥିପାଇଁ ମୁଁ ମୋର ଜ୍ୟାକେଟ୍ ଆଉ ଟୋପି ପିନ୍ଧିକି ବାହାରି ପଡ଼ିଲି ଟ୍ୟୁସନ୍ ପାଇଁ। ତାପରେ ମୁଁ ବାହାରେ ଆସିକି ଦେଖିଲି ଯେ ବାଲିଗଦା ଉପରେ ତିନିଟା କୁକୁର ଛୁଆ ଖେଳୁଛନ୍ତି। ସକାଳୁ ସକାଳୁ ଉଠିକି ଏଇ ଦୃଶ୍ୟ ଦେଖିଲା ପରେ ମୋ ମନ ପୁରା ଖୁସି ହେଇଗଲା। ତାପରେ ମୁଁ ଚାଲି ଯାଇଥିଲି ଟ୍ୟୁସନ୍ ଏବଂ ଟ୍ୟୁସନ୍ ସରିଲା ପରେ ମୁଁ ଆସିଲି ହେରି ଜିମ୍କୁ। ପାଖାପାଖି ସପ୍ତାହେ ହବ ମୁଁ ଲେଗ୍ ମାରିନଥିଲି, ତ ଆଜି ଆମର ଲେଗ୍ ଡେ ଥିଲା। ସେଥିପାଇଁ ମୁଁ କିଛିଟା ୱାର୍ମ ଅପ୍ କରିସାରିବା ପରେ ମୁଁ ମୋର ସ୍କ୍ୱାଟ୍ସ ମାରିବାରେ ଲାଗିଗଲି। ସବୁ ଜିମ୍ ଭାଇ ମାନେ ଜାଣିଥିବେ ଯେ ଲେଗ୍ ଡେ ର ଏକ୍ସପିରିଏନ୍ସ କେମିତି ରହେ। ଯୋଉ ଭାଇ ମାନେ ଜିମ୍ ଯାଉଛନ୍ତି, ସେମାନଙ୍କର ଲେଗ୍ ଡେ ର ଏକ୍ସପିରିଏନ୍ସ କେମିତି ରହୁଛି, ମୋ କମେଣ୍ଟ ସେକ୍ସନରେ ଜଣେଇ ଦିଅ। ଏକ୍ସରସାଇଜ ତ ଏମିତି ଚାଲୁ ରହିବ। ଚାଲ, ଆମେ କିଛି ଆମ ଓଡ଼ିଆ ରୀତିନୀତି ସମ୍ପର୍କରେ କଥା ହେଇଯିବା। ଯେମିତିକି ଗତକାଲି ଥିଲା ଆମର ମାର୍ଗଶିର ମାସର ପ୍ରଥମ ଗୁରୁବାର ଏବଂ ଛାଡ଼ଖାଇ ମଧ୍ୟ। ଯେହେତୁ ମାର୍ଗଶିର ମାସର ପ୍ରଥମ ଗୁରୁବାର ପଡ଼ିଲା, ତେଣୁକରି ସମସ୍ତେ ଆଜି ଛାଡ଼ଖାଇକୁ ଧୁମଧାମରେ ପାଳନ କରୁଛନ୍ତି। ସାଙ୍ଗମାନେ, ଛାଡ଼ଖାଇର ପ୍ରକୃତ ମିନିଂ ହେଉଛି ଖାଇବା ଛାଡ଼, ମାନେ ଉପାସ ରହିବା କଥା। କିନ୍ତୁ ଆମର ଲୋକମାନେ କ'ଣ କରୁଛନ୍ତି ନା ଚିକେନ, ମଟନ, ମାଛ ଦବେଇ ଖାଉଛନ୍ତି। ଛାଡ଼, ମୁଁ ତ ମୋ ଘରେ ବୋଉକୁ ମନା କରିଦେଇଛି କି ଆମ ଘରେ ଆଇଁଷ କରିବୁନି, ତ ଆମ ଘରେ କିଛି ସାଧା ଉପରେ ଆଇଟମ କରିଦେବୁ। ଏକ୍ସରସାଇଜ ଶେଷ ହେଇଗଲା ପରେ ମୁଁ ପଳେଇ ଆସିଲି ଘରକୁ ଏବଂ କଲେଜ ଡ୍ରେସ୍ ପିନ୍ଧିକି ବାହାରି ପଡ଼ିଲି କଲେଜ। ମୁଁ ତ ଏକୁଟିଆ କଲେଜ ଯିବି, ଏଇଟା ତ କେବେ ସମ୍ଭବପର କଥା ନୁହଁ। ତେଣୁକରି ଆମେ ଦି ଜଣ ବାହାରି ପଡ଼ିଲୁ କଲେଜ ପାଇଁ। ଇଏ ହେଉଛି ଆମ ପୁରୁଣା ବସଷ୍ଟାଣ୍ଡର ଦୃଶ୍ୟ, ଆମ ପାଇଁ ବଡ଼ ଆମ ନୟାଗଡ଼। ଆଗରୁ ତ ଏଇ ବସଷ୍ଟାଣ୍ଡ ଏମିତି ନଥିଲା, କିନ୍ତୁ ଏବେ ଏମିତି ହେଇଯାଇଛି। କଲେଜରୁ ଆସିଲା ପରେ ମୋର କିଛି କାମ ଥିଲା, ଯୋଉଟା କି ପର୍ସନାଲ। ସେଥିପାଇଁ ମୁଁ ଆସିଥିଲି ଦଶପଲା। ବାଟରେ ପଡ଼ିଥିଲା ମୋର ପିଇସି ନାନୀ ଘର ଘର। ତାଙ୍କ ଘରେ ଟିକେ ବାଜିଲା ପରେ ଆମେ ପୁଣି ବାହାରି ପଡ଼ିଲୁ ଦଶପଲା ପାଇଁ। ଆଉ ଆମେ ଯାଇଥିଲୁ ମୁଁ, ମୋ ବାବା ଆଉ ମୋ ଅଜା ଆଉ ମୋ ପିଇସା। ବହୁତ ସମୟର ଅପେକ୍ଷା ପରେ ଆମେ ପହଞ୍ଚିଗଲୁ ଆମର ମଞ୍ଜିଲରେ। ଯୋଉ କାରଣ ପାଇଁ ମୁଁ ଯାଇଥିଲି ଦଶପଲା, ସେଇ କାରଣଟା ଆପଣଙ୍କୁ ଖୁବ୍ ଶୀଘ୍ର ଜଣେଇବି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଏଇ ଛୋଟିଆ ପିଲାଟି ଥିଲା। ୟାକୁ ଦେଖିକି ମୋର ଛୋଟ ପିଲା ଦିନର କଥା ମନେ ପଡ଼ିଗଲା। ତାପରେ ମୁଁ ଘରକୁ ପଳେଇ ଆସିଲି ଏବଂ ସେତେବେଳକୁ ରାତି ମଧ୍ୟ ହୋଇଯାଇଥିଲା। ତ ଆଜି ପାଇଁ ଏତିକି। ଦେଖା ହବା ଗୋଟେ ନ୍ୟୁ ବ୍ଲଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।